ଆମର ବର୍ତ୍ତମାନ ପିଆଜ ଛଡ଼ା ହେଉଛି ଚିକେନ ପାଇଁ, ଚିକେନ ଆମର ପଡ଼ୁଛି ଆଜି, ପିଆଜ ଚୁନ ଚୁନ ଯେମିତି କଟା ହେବା କଥା କଟା ହେବ, ଗୋଟି ରସୁଣ, ଅଦା ନିଲ, ଅଦା ଅଦା ଟୋଟାଲ ଅଦା ପଡ଼ିବ ମାନେ ଚିକେନ ଇଏ କଲେ ଆମକୁ ଭାରି, ଅଦା ପଡ଼ିଲେ ମାନେ ଇଏ ଖାଇବନି, ଅଦା ହେବନି। ତାପରେ ସୋରିଷ ତେଲ 200ରୁ ଭାଗ ଦେଖି ଦିଆହେବ, ଆଉ ମସଲା ମସଲି ଅଳ୍ପ ଏତେ ବି ନାହିଁ, ଚିକେନ ଗୋଟେ ନିଆର ପାଖରେ ହେବ, ତେଣୁ ଯାହା ଲାଗୁଛି ଲାଗୁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଏତିକି ଭିତରେ ଆମର ମାମଲ। ତେଣୁ ଚିକେନ ମସଲାଟା ଅଛି, ଚିକେନ ମସଲାଟା ଆମର ବଳିଥିଲା, ପିକନିକରୁ ବଳିଥିଲା, ସେ ରହିଛି, ଯାହା ହଉ ଆମ ପିଲା ସାଇତିକି ରଖିବା ପିଲା ସେ ରଖିଛନ୍ତି, ରହିଛି। ତାପରେ ଦେଖିବା ଆମ କାର୍ଯ୍ୟକ୍ରମ କେମିତି କ'ଣ ଲାଗୁଛି, ଆଉ ଘରୁ ରୁଟି ସବୁ ଆଣିବେ, ଦୁଇପଟ ତିନିପଟ ଯାହା ଖାଇବେ ସବୁ ଆଣିବେ, ଆଉ ଦେଖାଯାଉ କେମିତି ତଥାପି ଲାଗିବ ଦିନ। ହଁ ବର୍ତ୍ତମାନ ରୋଷେଇ ନା ଆମର ନ୍ୟୁ ରୋଷେଇ ନା ପବିତ୍ର ମୋହନ ପାଣ୍ଡା, ବର୍ତ୍ତମାନ ପାଣ୍ଡା ବାବୁ ଆମର କରିବେ ରୋଷେଇ, ଚୁଲି ଜାଲିଲାଣି ହୁତୁ ହୁତୁଇ, ଚିକେନ ହବ ଅଧଘଣ୍ଟାରେ ସାଙ୍ଗେ ସାଙ୍ଗେ ଭିତରେ, ହଁ ସେଠୁ ଆସିବ ବର୍ତ୍ତମାନ ଚିକେନ ମସଲା ନେଇ ଆସିବା, କିଛି ନାହିଁ ଆରମ୍ଭ ହେଇଯିବ ବର୍ତ୍ତମାନ। ଅଲରେଡ଼ି ପଡ଼ିଗଲା ହାଣ୍ଡି ଭିତରେ ବର୍ତ୍ତମାନ ତେଲ ଖାଲି, ଆଉ କିଛି ନାହିଁ, ସବୁ ପଦାରେ ଅଛି। ଆଚ୍ଛା ନନା, ଆମର ଯେଉଁ କରିବା ଏଗୁଡ଼ା ମାନେ କେତେ ସମୟ ଭିତରେ ଗ୍ୟାପ୍ ଦେବା ନାହିଁ, ସାଙ୍ଗେ ସାଙ୍ଗେ ସବୁ ପଡ଼ିବ, ସାଙ୍ଗେ ସାଙ୍ଗେ ସବୁ? ଆଚ୍ଛା ଠିକ୍ ଅଛି, ଦେଖିବା ନୂଆ ପ୍ରକାର ରୋଷେଇ, ସବୁ ଏକାବେଳେ ପଡ଼ିବ, ଆଳୁଠୁ ଆରମ୍ଭ କରି ଚିକେନ ମସଲା ସବୁ, ପିଆଜ ଜରା ହେବାର ନାହିଁ, ଏକାବେଳେ ସବୁ ପଡ଼ିବ। ତେଣୁ ଯାହା ଲାଗେ କ'ଣ ଲାଗିବ ଆମେ ଫଳାଫଳଟା ଘରୁ ରୁଟି ଆଣିବା, ଏଥିରେ ଚିକେନ କରିବା କେତେ ସହଜ, ଚିକେନ ହେଇଗଲା ବିନା ଅଦାରେ ଅଧଘଣ୍ଟାରେ। ଦେଖନ୍ତୁ ବର୍ତ୍ତମାନ ତେଜପତ୍ର ପଡ଼ିଲା, ତେଜପତ୍ର ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଭିତରେ ଆମର ପଡ଼ିଯାଉଛି ପିଆଜ, ରସୁଣ ପଡ଼ା ହେଲା, ରସୁଣ ପକା ହେଲା ଗୋଟି ରସୁଣ, ଗୋଟି ସାଙ୍ଗେ ସାଙ୍ଗେ ରସୁଣ କିଛି ଚେଞ୍ଜ ହଉ କି ନ ହଉ ପିଆଜ ପକା ସାଙ୍ଗେ ସାଙ୍ଗେ, ପତ୍ରରୁ ସାଙ୍ଗେ ସାଙ୍ଗେ ଭିତରେ ଖାଲି ମାନେ ତୁରନ୍ତ, ମାନେ ବଡ଼ ଆସି ବସିଲାଣି ବେଦିରେ, ଆଉ ଡେରି ନାହିଁ, ସାଙ୍ଗେ ସାଙ୍ଗେ ଚାଲିଲାଣି କଷାଏ, ନୂଆ ପ୍ରକାର କଷା ବତାଟା ଜୋର ଜଳିବନି, ଆଉ କ'ଣ ଗ୍ୟାସ୍ଟା ଜୋର ଜଳିବ, ବତାଟା ପୁରା ହୁତାସନ। ଆଚ୍ଛା ପାଣ୍ଡିଆ ବାବୁ, ବର୍ତ୍ତମାନ ଯେଉଁ ପିଆଜ ଚାଲିଛି, ପିଆଜ ହେଲା ପରେ କେତେ ସମୟ ଭିତରେ ମସଲା ମସଲି ଚିକେନ କେତେ ସମୟ ଭିତରେ ପଡ଼ିବ? ମସଲା ପଡ଼ିଲା ପରେ, ହଁ ମସଲା ପଡ଼ିବ ତ ଚିକେନ ଦିଆହେଇଯିବ। ଆଚ୍ଛା, ତାପରେ ଗୁଳାବ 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 ଗୁଳାବ, ତା ପାଣି ମରିବା ଯାଇକି, ତା ପାଣି ମରିବା ଯାଇକି, ଚିକେନ କାଢ଼ ପିଆଜ, ଦେଖନ୍ତୁ ପିଆଜ ଅନେଇଛି ଗୋଟି, ସାଙ୍ଗେ ସାଙ୍ଗେ ଅଦା ନାହିଁ, ରସୁଣ ଗୋଟି ରସୁଣ ପଡ଼ିଯାଇଥିଲା, ଚିକେନ ପଡ଼ିବ, ମସଲା ପଡ଼ିବ, ସବୁ ଏକାଳେ ପଡ଼ି ଘଣ୍ଟା ହବ, ତା ଆକ୍ଚୁଆଲି ଏଗୁଡ଼ା କ'ଣ ଏଇ ରୋଷେଇ ଆର ପ୍ରଣାଳୀ ସେଇଆ, ଏ ପ୍ରଣାଳୀ ହେଉଛି ସେଇଆ। ଆଚ୍ଛା ମୁଁ ବି ଜାଣିନଥିଲି। ଆଚ୍ଛା, ଏଇଟା ମୋତେ ଛତିଶଗଡ଼ରୁ ଆସି କହିଛି, ନାଇଁ ଅର୍ଡ଼ର ଥିଲି। ଆଚ୍ଛା, ଆଉ ଟେଷ୍ଟ କେମିତି ହବ, ଲଙ୍କା ବିନା ଅଦା ରହିଯିବ, ପିଆଜ ରସୁଣ ନାହିଁ ଅଦା, ହଉଛି ଚିକେନ କଷା ଆଜି ଲୋ ବଉଳ ଲୋ। ବର୍ତ୍ତମାନ କଷା ଚାଲିଛି, ଯାଉଛି ଟିକେ, ହେଲା କୁଆଡ଼େ ଯିବ, ଘରକୁ ଯାଉଛି। ପାଣ୍ଡିଆବୁ, ତମ ଚିକେନ ପ୍ରଣାଳୀ ଆଉ କିଏ ପାରିବୁ, ଆମେ କ'ଣ ପାରିବୁ, କାନା କରିବୁ, କାନା ପା ଯାଇଛି କୁଆଡ଼େ, ଆଚ୍ଛା ଆଚ୍ଛା ଆସିବ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଭିତରେ ଆସ, ମୁଁ ତାକୁ ଖେଚୁଛି, ହଉ ହଉ ମୁଁ ଆଳୁ ପକଉ, ତମେ ଖେଚିକି ଆସ, ଆଳୁ କେତେଟା ପଡ଼ିବ? ଆଚ୍ଛା ହଉ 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 ଠିକ୍ ଅଛି। ଏଇ ବା ଆମର ଏ ପାଣ୍ଡିଆବୁ ଆସିଲାଣି, ଆଉ ଗୋଟା ପାଣ୍ଡିଆବୁ, ଏଇ ଆଜି ହଉଛି ବିନା ଅଦା ପ୍ରଣାଳୀରେ, ଖାଲି ପିଆଜ, ଚିକେନ କିଲେ ମାତ୍ର କିଲେ, ଚାରି ଜଣରେ ବିନା ଅଦାରେ ଆଜି ହେଉଛି, ତା ଘାଣ୍ଟୁଟା ସିଏ କହିଗଲା, ତମେ ତ ଆସିଗଲ।
ଘଣ୍ଟା ଚାଲିଲା ନ ନାଇଲେ ଓ ଜାରା ଖାରା। ବର୍ତ୍ତମାନ ଆମ ଆଳୁ ପଡ଼ିକି ବର୍ତ୍ତମାନ କଷା ଚାଲିଲାଣି, ଏବେ ଲୁଣ ପଡ଼ିଛି, ଲୁଣ ପଡ଼ିନି, କ'ଣ କଷୁଛ କେତେବେଳେ ଟାଣିବ ଏବେ ଲୁଣ ପଡ଼ିନି, ଲୁଣ ପକା ଲୁଣ ପକା, ମେନ୍ କଥାଟା ପଡ଼ିନି, ହେଇଲୋ ଲୁଣ ହେଲୋ ଲୁଣ ପଡ଼ିନି ଆଉ ଲୁଣ ଲୁଣ ପକା ପକା ବର୍ତ୍ତମାନ ଆମର ବିନା ଅଦା ରସୁଣ ନାହିଁ କିଛି ନାହିଁ, ଚିକେନ୍ ବଡ଼ା ଚାଲିଛି। ଆମର ପାଣ୍ଡିଆ ବାବୁ କରିଛନ୍ତି, ପବିତ୍ର ପାଣ୍ଡିଆ କରିଛନ୍ତି। କେମିତି ତଥାପି ଲାଗିବ ଟେଷ୍ଟ, ଖାଇଲେ ଦେଖି ଖାଇଲେ ଦେଖି ଆଚ୍ଛା କାନା ବାବୁ କେମିତି ଲାଗିବ? ବର୍ତ୍ତମାନ ଚିକେନ୍ ହେଇଗଲାଣି, ଖାଲି ପାଟିରେ ନାଳ ଖାଲି ଚଲ ଚଲ, ରୁଟି ଖାଲି ବୋଉ କଲେ ଏଇନେ ଆସିବ, ତୁ ହେଇଗଲାଣି ରୁଟି ହେଇଗଲାଣି, ଖାଲି ଚଟିକିନା ଝୋଳ ଝୋଳ ମରୁଥିଲୁ, ଝୋଳ କାହିଁକି ଏତେ ଝୋଳ ନାହିଁ, ଝୋଳ ତ ନାହିଁ କହୁଛି ନା, ଝୋଳ ନାହିଁ, ଝୋଳ ଝୋଳ ବେଶୀ ହେଇଗଲା, ମରିଯିବ କ'ଣ ତାକୁ କରିଲେ ଝୋଳ ବାହାରିବ ନା କ'ଣ? ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି, ପଟେ ପଟେ ସମସ୍ତଙ୍କ ହାତରେ ରୁଟି, ଖାଇବା ଚାଲିଛି, ଷ୍ଟାର୍ଟିଂ ହେଇଗଲାଣି ଅଲରେଡ଼ି। କେମିତିଆ ଲାଗୁଛି? ଲୁଣ ପଡ଼ିଥାନ୍ତା ଦେଖିବା, ଦେଖିବା କେମିତିଆ କ'ଣ ଟେଷ୍ଟ ହେଇଛି। ବିନା ଅଦା ରସୁଣରେ ଚିକେନ୍ ପୁରା ଜଳୁଛି ଆଜି, ହସା ବଢ଼ିଆ ହେଇଛି।